ସେପଟେ ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା କଲା ସ୍ୱାମୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସଦର ଥାନା ଅନ୍ତର୍ଗତ ରୋହି ଗାଁରେ ଘଟିଛି ହତ୍ୟାକାଣ୍ଡ। ସ୍ତ୍ରୀ ଝୁନୁ ଜେନାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ରାଜୁ ଜେନାଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଘରେ କୌଣସି କଥାକୁ ନେଇ ସ୍ତ୍ରୀ ପେଟକୁ ଶାବଳ ଭୁସି ଦେଇଥିଲା ରାଜୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସାଇଣ୍ଟିଫିକ୍ ଟିମ୍ ଆଜି ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳୁଛି। ସେପଟେ ଦିଗପହଣ୍ଡିରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଶାବଳରେ ଭୁସି ହତ୍ୟା କରିଛି ସ୍ୱାମୀ। ନାଇଁ ଏମିତି କିଛି ଆମେ ଆଉ ଜାଣିନୁ। ଯେତେବେଳେ ମର୍ଡର୍ କଲା ପରେ ଆସିଲା ଭାଇ ଆଗ ଆସିକିରି ଲୋକଙ୍କୁ କହିଲା ଯେ ମୋ ସ୍ତ୍ରୀକି ମୁଁ ମାରିଦେଲି। ତାପରେ ମୋ ପାଖକୁ ଗଲାବେଳେ ମୁଁ ରାସ୍ତାରେ ଭେଟିଲି, ଭେଟିଲେ ମୁଁ ପଚାରିଲି କ'ଣ ହେଲା କିସ ନା, ମୁଁ ଏମିତି ଶାବଳ ମାରିକିରି ଶାବଳ ଦ୍ୱାରା ଭାଉଜକୁ ମାରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍‌ରେ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, କ'ଣ କାରଣ ଥିଲା, କାହିଁକି ସ୍ୱାମୀ ଜଣଙ୍କ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ହତ୍ୟା କରିଛନ୍ତି, କିଛି କାରଣ ଜଣାପଡ଼ିଲାଣି କି? ଏ ବାବଦରେ ତାଙ୍କର ଆଖପାଖ ପଡ଼ୋଶୀ କଥା କୁହନ୍ତୁ, ପରିବାର ଲୋକେ କ'ଣ କହୁଛନ୍ତି, ତଦନ୍ତ ବର୍ତ୍ତମାନ କେମିତି ଚାଲିଛି କାଳୁ? ଦେଖନ୍ତୁ ସୋନାଲି, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ରୋହି ଗାଁରେ ଯୋଉ ହତ୍ୟା କରାଯାଇଛି, ଯେ ନିଜ ଧର୍ମ ପତ୍ନୀକୁ ସ୍ୱାମୀ ଶାବଳରେ ଭୁସିକି ହତ୍ୟା କରିଛି ଏବଂ ଏହି ହତ୍ୟାରେ ନିଜ ଯୋଉ ପତ୍ନୀ ରହିଛନ୍ତି ଝୁନୁ ଜେନା ରହିଛନ୍ତି, ଝୁନୁ ଜେନାଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ରୋହି ଗାଁର ଯୋଉ ରାଜୁ ଜେନା ନାମକ ତାଙ୍କ ସ୍ୱାମୀ ନିଜ ସ୍ତ୍ରୀ ଯିଏ ଅଛନ୍ତି ଝୁନୁ ଜେନା, ଝୁନୁ ଜେନାଙ୍କୁ ଶାବଳରେ ଭୁସିକି ହତ୍ୟା କରିଥିଲେ। ଏବଂ କେଉଁ କାରଣ ଯଦି ଦେଖିବା, ପ୍ରାଥମିକ ତଦନ୍ତ ଯାହା ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ତ ଘରେ ସବୁବେଳେ କଳହ ଲାଗୁ ରହୁଥିଲା। ସେ ଯେଉଁଭଳି ଭାବେ ମଦ୍ୟପାନ କରୁଥିଲେ ଏବଂ ପ୍ରତ୍ୟେକ ଦିନ ମଦ୍ୟପାନ କରି ଏଭଳି ଭାବେ ଘରେ କାଣ୍ଡ କଣ୍ଡାଉଥିଲେ, ତେବେ ଗତକାଲି ଯେଉଁ ଶାବଳରେ ତାଙ୍କୁ ଭୁସିଥିଲେ, ତାଙ୍କ ପେଟକୁ ଭୁସିଥିଲେ ଏବଂ ମୁଣ୍ଡକୁ ମଧ୍ୟ ପାହାର କରିବା ସହିତ ଭୁସିବା ଯୋଗୁଁ ଘଟଣାସ୍ଥଳରେ ଘରେ ହିଁ ମୃତ ହୋଇଯାଇଥିଲା। ତେବେ ଯେତେବେଳେ ଯିଏ ମୃତ୍ୟୁ ସ୍ୱାମୀ ଯେତେବେଳେ ହତ୍ୟା କରିଥିଲେ ନିଜ ପତ୍ନୀକୁ, ନିଜ ପତ୍ନୀକୁ ହତ୍ୟା କରିବା ପରେ ଯେତେବେଳେ ରାତି 10ରୁ 11 ସମୟରେ ପଡ଼ୋଶୀଙ୍କୁ ଯାଇକି କହିଥିଲେ ମୁଁ ମୋ ପତ୍ନୀକୁ ହତ୍ୟା କରିଦେଇଛି ବୋଲି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ରହିଛି ରୋହି ଗାଁର ସରପଞ୍ଚ ରହିଛନ୍ତି, ସରପଞ୍ଚ ସଦର ଥାନା ସହିତ ଯୋଗାଯୋଗ କରିଥିଲେ ଏବଂ ସଦର ଥାନାର ଟିମ୍ ଆସି ପହଞ୍ଚିକି ତଦନ୍ତ କରିବା ସହିତ ସ୍ୱାମୀ ଯିଏ ରହିଛନ୍ତି ରାଜୁ ଜେନାଙ୍କୁ ମଧ୍ୟ ଅଟକ ରଖୁଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ତେବେ ଗାଁରେ ଏଭଳି ଭାବରେ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ସାହି ପଡ଼ିଶାଠୁ ଧରି ସମ୍ପର୍କୀୟ ମାନେ ଲାଗି ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରେ ତାଲା ପକାଯାଇଛି। ସେ ଘରେ ଯୋଉ ଝୁନୁ ଜେନାଙ୍କର ଶବ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚିବେ ରୋହି ଗାଁରେ ଏବଂ ତଦନ୍ତ ଆରମ୍ଭ କରିବେ କେଉଁଭଳି ଭାବେ ସେଇ ଯୋଉ ଶାବଳରେ ହତ୍ୟା କରାଯାଇଛି, ଶାବଳଟି କୋଉଠି ଅଛି ଏବଂ ହତ୍ୟାର କାରଣ କ'ଣ ମଧ୍ୟ ସୃଷ୍ଟି କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ବଡ଼ ମେଡିକାଲର FMTକୁ ନେଇକି ଶବକୁ ମଧ୍ୟ ବ୍ୟବଚ୍ଛେଦ କରାଯିବ। ଶବକୁ ବ୍ୟବଚ୍ଛେଦ କରାଗଲା ପରେ ତାଙ୍କ ଘରେ ମଧ୍ୟ ଦେବେ। ଯୋଉ ଦେଖିବା ସଦର ଥାନାକୁ ଯୋଉ ଝୁନୁ ଜେନା ରହିଛନ୍ତି, ଝୁନୁ ଜେନାଙ୍କ ପରିବାର ଏବଂ ଯୋଉ ରାଜୁ ଜେନା ରହିଛନ୍ତି, ରାଜୁ ଜେନାଙ୍କ ପରିବାର ଉଭୟ ପକ୍ଷରୁ ଥାନାରେ ଏତଲା ଦେଇଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ରୋହି ଗାଁରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ରହିଛି। ସୋନାଲି, ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।